ଏଠାରେ ଦୁଇ ଭାଇଙ୍କର ଏକ ଶିକ୍ଷଣୀୟ କାହାଣୀ ରହିଛି, ଯାହା ପିଲାମାନଙ୍କୁ ସାଧୁତା ଏବଂ ନମ୍ରତାର ମହତ୍ତ୍ୱ ବୁଝାଇବ। ଦୁଇ ଭାଇ, ଅହଙ୍କାରର ପତନ ଓ ସରଳତାର ବିଜୟ। ବହୁ ବର୍ଷ ପୂର୍ବେ ଏକ ସୁନ୍ଦର ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇର ନାମ ଥିଲା ଧନଞ୍ଜୟ ଏବଂ ସାନ ଭାଇର ନାମ ଥିଲା ସୁଜୟ। ଉଭୟଙ୍କ ସ୍ୱଭାବ ଆକାଶ ପାତାଳ ତଫାତ ଥିଲା। ଧନଞ୍ଜୟ ଖୁବ୍ ଚତୁର ଏବଂ ଧନୀ ଥିଲା। ସେ ସହରରେ ବଡ଼ ବ୍ୟବସାୟ କରୁଥିଲା। ତା ପାଖରେ ବିଶାଳ ଅଟ୍ଟାଳିକା, ଦାମୀ ପୋଷାକ ଏବଂ ଅନେକ ଚାକର ବାକର ଥିଲେ। କିନ୍ତୁ ସେତିକି ପରିମାଣରେ ସେ ଅହଙ୍କାରୀ ମଧ୍ୟ ଥିଲା। ସେ ଭାବୁଥିଲା ଯେ ଟଙ୍କା ଥିଲେ ଦୁନିଆର ସବୁକିଛି କିଣାଯାଇପାରିବ। ସେ ଗରିବ ଲୋକଙ୍କୁ ଘୃଣା କରୁଥିଲା ଏବଂ ନିଜ ସାନ ଭାଇକୁ ମଧ୍ୟ ସମ୍ମାନ ଦେଉନଥିଲା। ଅନ୍ୟପଟେ ସାନ ଭାଇ ସୁଜୟ ଖୁବ୍ ଗରିବ ଥିଲା। ସେ ଗାଁରେ ଏକ ଛୋଟ କୁଡ଼ିଆରେ ରହୁଥିଲା ଏବଂ ଚାଷକାମ କରି ପରିବାର ଚଳାଉଥିଲା। ତା ପାଖରେ ଧନ ନଥିଲେ ମଧ୍ୟ ଏକ ବିଶାଳ ହୃଦୟ ଥିଲା। ସେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହୁଥିଲା। ଗାଁର ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ବୃଦ୍ଧବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ସୁଜୟକୁ ଭଲ ପାଉଥିଲେ। ଥରେ ପ୍ରବଳ ଶୀତ କାକରରେ ଜଣେ ବୃଦ୍ଧ ଭିକ୍ଷୁକ ଧନଞ୍ଜୟର ପ୍ରାସାଦ ସମ୍ମୁଖରେ ପହଞ୍ଚିଲେ। ବୃଦ୍ଧ ଜଣକ ଭୋକରେ ଆତୁର ହୋଇ ଧନଞ୍ଜୟକୁ କହିଲେ, "ବାବୁ, ମୁଁ 2 ଦିନ ହେଲା କିଛି ଖାଇନି, ଟିକେ ଖାଇବାକୁ ଦିଅନ୍ତୁ।" ଧନଞ୍ଜୟ ରାଗିଯାଇ କହିଲା, "ଏଠାରୁ ଚାଲିଯାଅ। ମୋର ଦାମୀ ବାରଣ୍ଡା ଅପରିଷ୍କାର କର ନାହିଁ। ତୁମ ଭଳି ଗରିବଙ୍କ ପାଇଁ ମୋ ପାଖରେ ସମୟ ନାହିଁ।" ବୃଦ୍ଧ ଜଣକ ନିରାଶ ହୋଇ ସୁଜୟର କୁଡ଼ିଆ ପାଖକୁ ଗଲେ। ସୁଜୟ ପାଖରେ ନିଜ ପାଇଁ ମଧ୍ୟ ଅଳ୍ପ ଖାଦ୍ୟ ଥିଲା, କିନ୍ତୁ ସେ ବୃଦ୍ଧଙ୍କୁ ଦେଖି ତୁରନ୍ତ ଘର ଭିତରକୁ ଡାକିନେଲା। ସେ ନିଜ ଭାଗର ରୁଟି ବୃଦ୍ଧଙ୍କୁ ଖୁଆଇଲା ଏବଂ ନିଜର ଏକମାତ୍ର କମ୍ବଳଟି ତାଙ୍କୁ ଘୋଡ଼ାଇ ଦେଲା। କୁହାଯାଏ, ସମୟ ସବୁବେଳେ ସମାନ ରହେ ନାହିଁ। କିଛିଦିନ ପରେ ସହରରେ ଧନଞ୍ଜୟର ବ୍ୟବସାୟରେ ବଡ଼ ଧରଣର କ୍ଷତି ହେଲା। ଏକ ଭୟଙ୍କର ଅଗ୍ନିକାଣ୍ଡରେ ତାର ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଯେଉଁ ବନ୍ଧୁମାନେ ଧନଞ୍ଜୟ ସହ ପାଟି କରୁଥିଲେ, ସେମାନେ ବିପଦ ସମୟରେ ତାକୁ ଚିହ୍ନିଲେ ନାହିଁ। ଅନ୍ୟପକ୍ଷରେ ସେହି ବୃଦ୍ଧ ଜଣକ ପ୍ରକୃତରେ ଜଣେ ଭିକ୍ଷୁକ ନଥିଲେ। ସେ ଥିଲେ ଜଣେ ପରୀକ୍ଷା କରୁଥିବା ଜ୍ଞାନୀ ମହାତ୍ମା। ସେ ସୁଜୟର ସେବାରେ ସନ୍ତୁଷ୍ଟ ହୋଇ ତାକୁ ଆଶୀର୍ବାଦ କଲେ। ସେହି ବର୍ଷ ସୁଜୟର ବିଲରେ ଏତେ ଭଲ ଫସଲ ହେଲା ଯେ ସେ ଧୀରେ ଧୀରେ ସ୍ୱାବଲମ୍ବୀ ହୋଇଗଲା। ଧନଞ୍ଜୟ ଏବେ ରାସ୍ତାକୁ ଆସିଯାଇଥିଲା। ଭୋକ ଉପାସରେ ସେ ନିଜ ଭୁଲ ବୁଝିପାରିଲା। ଶେଷରେ ସେ ଲଜ୍ଜିତ ହୋଇ ସୁଜୟ ପାଖକୁ ଗଲା। ସୁଜୟ ନିଜ ବଡ଼ ଭାଇକୁ ଦେଖି ଘୃଣା କଲା ନାହିଁ, ବରଂ କାନ୍ଦି ପକାଇ ତାଙ୍କୁ କୋଳେଇ ନେଲା। ସୁଜୟ କହିଲା, "ଭାଇ, ଧନ ଆଜି ଅଛି, କାଲି ନାହିଁ, କିନ୍ତୁ ଭଲ ପାଇବା ସବୁଦିନ ପାଇଁ ରହେ।" ଧନଞ୍ଜୟ କାନ୍ଦି କାନ୍ଦି କ୍ଷମା ମାଗିଲା। ସେହିଦିନଠାରୁ ଧନଞ୍ଜୟ ନିଜର ଅହଙ୍କାର ତ୍ୟାଗ କଲା। ଦୁଇ ଭାଇ ମିଶି ପରିଶ୍ରମ କଲେ ଏବଂ ଗରିବ ଲୋକଙ୍କ ସେବା କରିବାରେ ନିଜ ଜୀବନ ବିତାଇଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? 1, ଅହଙ୍କାର ପତନର କାରଣ। ଟଙ୍କା ପାଇଁ କେବେ ବି ଗର୍ବ କରିବା ଉଚିତ ନୁହେଁ। 2, ଦୟା ହିଁ ସର୍ବଶ୍ରେଷ୍ଠ ଧର୍ମ। ଜଣେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିବା ହିଁ ପ୍ରକୃତ ମାନବିକତା। 3, ସନ୍ତୋଷ। ଯାହା ପାଖରେ ଅଛି, ସେଥିରେ ଖୁସି ରହିବା ଓ ଅନ୍ୟ ସହ ବାଣ୍ଟିବା ଦ୍ୱାରା ସୁଖ ମିଳେ। ଆଶା କରେ ଆପଣମାନଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ।